ଯଦି ହରେଇଲି କ'ଣ ହେଲା ଟିକେ ପଚାରିଲୁ? ମରିଗଲା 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 କ'ଣ ଟିକେ ଉଠେଇଦେଲୁ ମା ସେନ୍ସଲେସ୍ ହେଇଗଲେ ଟିକେ ପାଣି ପକେଇଦେଲୁ ଯା କ'ଣ ହେଲା ଲାଡ଼ୁଲୁ ମାଆକୁ ଉଠେଇଦେଲୁ କ'ଣ ହେଲା? ମାଆକୁ ଉଠେଇଦେଲୁ ମାଇଁ ଟିକେ ଖଜାବରୁ ମୋ ପାଇଁ କରିଦେଲୁ ମାଆକୁ ଉଠେଇ ଦେଉନି ଟିକେ ତଳେ ସଞ୍ଜୀବନୀ ମେଡିସିନ ଆମ ଝରକାରେ ଦେଖାଯାଉଛି ପୋଲିସ ଡାକିଲେ କ'ଣ କରିବା ମାଆକୁ ନବ ଏ ତଟି କ'ଣ ହେଇଯିବା କହିଦେଲୁ ହ୍ୟାଲୋ ପୋଲିସ ଡାକିଦେ ଟିକେ ପଡ଼ିଯିବୁ